ବଲାଙ୍ଗୀର ଶାସ୍ତ୍ରୀ ନଗରରେ ଥିବାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଥର କାୟକଳ୍ପ ପୁରସ୍କାର ପାଇଛନ୍। କାଇଁଥିର୍ ଲାଗି ପାଇଛନ୍ ଆର୍ ସେନ କାୟକଳ୍ପ ପୁରସ୍କାର ପାଇବାର୍ ଲାଗି କାଣା କାଣା କରାଯାଇଥିଲା ସେ ବାବଦେ ଜାନ୍ମା ଆଜିର୍ ଭିଡ଼ିଓରେ। ଜୁହାର ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆକ୍ଚୁଆଲି ନ୍ୟାସନାଲ୍ ପେନ୍ସନ୍ ଯେନ୍ଟା ଅନୁଷ୍ଠାନ ଏଇଟା 1989 ତାର ଏଷ୍ଟାବ୍ଲିଶମେଣ୍ଟ, 93-94 ରେଜିଷ୍ଟ୍ରେଡ଼ ଅର୍ଗାନାଇଜେସନ୍, କିନ୍ତୁ 2016ରୁ ସରକାରଙ୍କ ସାଙ୍ଗରେ ଆମେ ଆଉଟସୋର୍ସିଂରେ ହସ୍ପିଟାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରଟା, ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ମ୍ୟାନେଜ୍ କରାହେଉଛି ପ୍ରାୟ 2016ରୁ। ପ୍ରତ୍ୟେକ ସାରା ଭାରତରେ, ଏଇଟା କେବଳ ମାନେ ଓଡ଼ିଶାର କଥା ନୁହେଁ, ସାରା ଭାରତରେ ଭାରତ ସରକାରଙ୍କର ତଥା ଓଡ଼ିଶା ସରକାରଙ୍କର କାୟକଳ୍ପ ହେଲ୍ଥକେ ନେଇକରି ଯେନ୍ ମାନେ ଗୋଟେ ସିଷ୍ଟମ ତିଆରି ହେବାର କଥା, ପ୍ରତ୍ୟେକ ବର୍ଷ ସେଟା କରାହେସି। ଆଉ ସିଲେକ୍ଟିଭ ଅର୍ଗାନାଇଜେସନ୍ ଯେନ୍ମାନେ ବିଶେଷତଃ ଗୋଟେ ସିଷ୍ଟମେଟିକାଲି ହେଲ୍ଥ ଲାଗି କାମ କରୁଛନ୍, ଯେନ୍ ଚିକିତ୍ସାଳୟମାନେ, ସେମାନେ ହିଁ ଯୋଗ୍ୟ ବିବେଚିତ ହେସନ୍ କାୟକଳ୍ପ ପାଇବାର ଲାଗି। କାୟକଳ୍ପର ମାନେ ମୁଖ୍ୟ ଜିନିଷ ହେଲା, କାୟକଳ୍ପ ମାନେ ଆମେ ଅସ୍ୱସ୍ଥ ଗଛ ଯେନ୍ ଦେଖ୍ସୁଁ, ତାର୍ ବିରାଟ ଶାଖା ହେଇକି ଗୋଟେ ବିରାଟ ଗଛ ହେଇପାର୍ସି, ଆଉ ତାର୍ ସୁନ୍ଦରତା ଥିସି, ତାର୍ ମେଡ଼ିସିନାଲ ଭ୍ୟାଲ୍ୟୁ ଥିସି। ଠିକ୍ ସେନ୍ତା ଇଭଳି ଗୋଟେ ନାମକରଣ ସରକାର କରିଛନ୍, ଯେନ୍ତାକି ହସ୍ପିଟାଲ ଲାଗି ସାନିଟେସନ୍ ଆଉ ସୁନ୍ଦରତାର ସାଙ୍ଗରେ ପ୍ରତ୍ୟେକ ଜିନିଷ ସିଷ୍ଟମେଟିକାଲି ହେବାର ଯେନ୍ ଗୋଟେ ଆୱାର୍ଡ଼ ମିଳିଛି, ସେଟା ଆମର UPSC ପାଇପାରିଛି। ଦେଖନ୍ ମାନେ କାୟକଳ୍ପ କେବଳ ଗୋଟେ ଆୱାର୍ଡ଼ ନୁହେଁ, ଏଇଟା 120ଟା ପ୍ରାୟ ଚେକ୍ଲିଷ୍ଟରେ ଆମର ପଏଣ୍ଟ ଅଛେ। 120ଟା ମାନେ ପଏଣ୍ଟକେ ଆମେ ପୁରା ମାନେ ସେଥିରେ ପ୍ରସ୍ତୁତ ହେବାକେ ପଡ଼୍ସି। ଯେନ୍ତାକି ଆପଣଙ୍କର ଧରୁନ୍ BMW ବାଇୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ସିଷ୍ଟମ ଅଛେ, ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍କେ ଆମେ ଫଲୋ କରବାକେ ପଡ଼୍ବା, ସେଥିରେ 2 ମାର୍କ ଥିବା। ତାପରେ ଭର୍ମି କମ୍ପୋଷ୍ଟ ପିଟି ନେ ହେବାର ଦରକାର, ଭର୍ମି କମ୍ପୋଷ୍ଟରେ 2 ମାର୍କ ଥିବା। ସୁନ୍ଦରତା ବଗିଚାର ଲାଗି ମେଡ଼ିସିନାଲ ପ୍ଲାଣ୍ଟସ ଆମର ଏଠାନେ ରହିଛେ, ମେଡ଼ିସିନାଲ ପ୍ଲାଣ୍ଟସ ଆଉ ବଗିଚା ଯଦି ଅଛେ ସେଥିର୍ଲାଗି 2 ମାର୍କ ଅଛେ। ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଆମର ଇନେ କରାହେଉଛେ, ଯେନ୍ଥିର୍ ଲାଗି 12 ମାର୍କ ଅଛେ। ଏନ୍ତା ସିଷ୍ଟମେଟିକାଲି ଗୋଟେ ଚେକ୍ଲିଷ୍ଟ କରାହେଇଥିସି, ଯେନ୍ଟା ଆମେ କ୍ୱାଲିଫାଏ କରିପାରିଲେ ସେ 120ଟା ରୁ ଆମେ ମିନିମମ 70-80 କ୍ୱାଲିଫାଏ କଲେ ଯାଇକରି ଆମେ କାୟକଳ୍ପ ପାଇପାର୍ବା। ଏଇଟା ଦେଖିକରି ଆପଣ, ମୁଇଁ ତ ଏତେ ଥର କେତେ ଜାଗାରେ ଯାଇଛେ, ବଟ୍ ମୁଇଁ ନେଇ ଦେଖ୍ବାର୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଏମିତି ସିସି, ହେଟା ଆପଣ ବି ଦେଖୁଛନ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ ସେମିତି ନେଇ ଦିଶ୍ବାର, ତ ଇ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ନେଇ ଦିଶ୍ବାର। ଏଇଟା ମାନେ ଦେଖିଲେ ଆପଣଙ୍କୁ ଜଣା ପଡ଼୍ବା କି ଏଇଟା କାଣା ଗୋଟେ ପ୍ରାଇଭେଟ ହେକା ସେମିତି ଦିଶୁଛେ। ପେସେଣ୍ଟ ମାନେ ଦେଖୁନ୍ ଇନୁ ଆସିକରି ମାନେ କେ ବି ପେସେଣ୍ଟ ହଇରାଣ ତ ନି ହେବାରଟା, ଆପଣ ଇନୁ ଆପଣ ବି ଅଛନ୍, ବଲାଙ୍ଗୀର ଅଛନ୍, DHHରେ ଆପଣ ଯିବେ, ତାର ଲୋଡ଼ କମ୍ କରବାର ଲାଗି ଇ ହସ୍ପିଟାଲଟା କରାହେଇଛେ। ତ ଇନୁ ଆପଣ ଦେଖିବେ ଯେତେବେଳେ ବି ଯେତେ ବି ପେସେଣ୍ଟ ଆସୁଛନ୍, ସମସ୍ତେ ଆସିକରି ଏକଦମ ଫ୍ରିଲି ଆସୁଛନ୍, ଆସିକରି ସବୁ ଟ୍ରିଟମେଣ୍ଟ କରିକରି ଯାଉଛନ୍। ଆପଣ ମାନେ ଯଦି ଏନଭାରମେଣ୍ଟଟା ଭଲ୍ ନି ହେଲେ ମେଣ୍ଟାଲ ପ୍ରେସର ବହୁତଟା ହେସି, ତ ଏନଭାରମେଣ୍ଟ ଯଦି ଭଲ୍ ନି ହେଲେ ଆପଣ କେତେ ବି ମାନେ ଇଏ ଦେଲେ ଟ୍ରିଟମେଣ୍ଟ ଭଲ୍ ଦେଲେ ଏଇଟା ସାର୍ ନି ମିଲ୍ବାର୍ଟା। ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ରୋଗୀମାନଙ୍କର ଚିକିତ୍ସା ହେସି ବୋଲିକରି ମାନେ ନାଇଁନ, ରୋଗୀମାନଙ୍କର ଚିକିତ୍ସାର ସାଙ୍ଗେ ସାଙ୍ଗେ କେନ୍ତା କରି ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପାର୍ଶ୍ୱର ପରିବେଶ ବହୁତ ସୁନ୍ଦର ରହିବା, ପରିବେଶ ସୁସ୍ଥ ରହିଲେ ଯାଇକରି ଗୋଟେ ରୋଗୀଟେ ସୁସ୍ଥ ବୋଲିକରି ରହିପାରିବା ବୋଲି କୁହାଯାଇଛି। ତ ସେଥିଲାଗି ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପଟେ ବହୁତ ଗୁଡ଼େ ଔଷଧୀୟ ଗଛ ଲଗା ହେଇଛେ, ଆର୍ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ପାର୍କ ବି ବନା ହେଇଛେ, ଆର୍ ସେନର ବାତାବରଣକେ ସୁନ୍ଦର କରାହେଇଛେ, ଯେନ୍ଥିର୍ଲାଗି ଗୋଟେ ରୋଗୀଟେ ଯଦି ଆସ୍ବା ତ ସେନ ଗୋଟେ ସୁସ୍ଥ ପରିବେଶର ଲାଗି ବି ସେ ଜଲ୍ଦି ସୁସ୍ଥ ହେଇପାର୍ବା ବୋଲିକରି ଡକ୍ଟର କହିଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।